ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନାଇବା ବେସନରେ ବର୍ଫି। ଦେଖନ୍ତୁ ସୁନ୍ଦର ବର୍ଫି ହେଇଛି। ପ୍ରଥମେ ନେବା 2 କପ୍ ବେସନ, ଆଉ ସେଥିରେ ଦେବା 50 ଗ୍ରାମ ଗୁଆ ଘିଅ। ଗୁଆ ଘିଅ ପକାଇକି ବେସନକୁ ବେସନରେ ଭଲ ଭାବେ ମିଳେଇ ନେବା, ଭଲ ଭାବେ ଯେପରି ଘିଅ ଯେପରି ବେସନ ସହିତ ଭଲ ଭାବେ ମିଶିଯିବ। ଦୁଇ ତିନି ଚାମଚ କ୍ଷୀର ମଧ୍ୟ ନେବା। ବେସନରେ ଘିଅକୁ ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଅଳ୍ପ କ୍ଷୀର ଦେଇ ତାହାକୁ ଭଲ ଭାବେ ମିଶାଇ ନେବା, ଯେପରି ସବୁ ବେସନରେ ଘିଅ ଆଉ କ୍ଷୀର ଲାଗିଯାଏ ସେହିପରି ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ ଗୋଟେ ଜାଗାରେ ଢାଳି ତାକୁ ଫ୍ୟାନ୍ରେ 10 ମିନିଟ୍ ତାକୁ ରଖିଦେବା, ଟିକିଏ ଯେପରି ଶୁଖିଲା ହୋଇଯିବ। ଆଉ ଗୋଟିଏ କଡ଼େଇରେ କିଛି ଅଳ୍ପ ଘିଅ ଦେବା, ଆଉ ସେଥିରେ କଟା ଯାଇଥିବା କିଛି କାଜୁ ଏବଂ ଆଲମଣ୍ଡ ତାକୁ ଅଳ୍ପ ଲୋ ଗ୍ୟାସ୍ରେ ତାକୁ ଭାଜି ନେବା। ଗ୍ୟାସ୍ ହାଇ କଲେ ତାହା ପୋଡ଼ିଯିବ, ଗ୍ୟାସ୍ ଲୋ କରି ଆସ୍ତେ ଆସ୍ତେ ତାକୁ ଭାଜି ନେବା। ଏବେ କାଜୁ ଆଲମଣ୍ଡ ଭାଜି ହେଇଯାଇଛି, ତାକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିନେବା। ଏବେ ବେସନ ଭଲ ଭାବେ ଶୁଖିଯାଇଛି, ତାକୁ ଗୋଟେ ଜାର୍ରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଯେ ଗୁଡ଼ି ଗୁଡ଼ି ଟିକିଏ ରହିଯାଇଛି ତାହା ଭଲ ଭାବେ ଗୁଣ୍ଡ ହୋଇଯିବ। ଦେଖନ୍ତୁ ଯାହା ଗୁଡ଼ି ଗୁଡ଼ି ଥିଲା ତାହା ଭଲ ଭାବେ ଗୁଣ୍ଡ ହୋଇଯାଇଛି, ଏବଂ ଆଉ ଯେତେକ ଅଛି ତାକୁ ମଧ୍ୟ ଗୁଣ୍ଡ କରିନେବା। ବଢ଼ିଆ ଭାବେ ବେସନଟି ଗୁଣ୍ଡ ହୋଇଯାଇଛି, ବେଶୀ ପ୍ଲେନ୍ ହୋଇନାହିଁ, ଠିକ୍ ଭାବେ ହୋଇଛି। ଏବେ କରେଇରେ ଘିଅ 50 ଗ୍ରାମ ଦେବା, ଗୁଆ ଘିଅ ଦେବା। ଘିଅ ଗରମ ହୋଇଗଲା ପରେ ସେଥିରେ ଏଇ ବେସନ ଗୁଣ୍ଡକୁ ପକାଇ ପୁରା ସିମ୍ ଗ୍ୟାସ୍ରେ ତାକୁ ଭାଜିବା, ହାଲକା ହାଲକା କରି ଭାଜିବା, ନହେଲେ ବେଶୀ ଗ୍ୟାସ୍ ବଢ଼େଇ ଦେଲେ ତାହା ତଳେ ପୋଡ଼ିଯିବ। ବେସନ ଟିକିଏ ବାଦାମୀ ହେଲା ପର୍ଯ୍ୟନ୍ତ ତାହାକୁ ଭାଜି ନେବା। ଅନ୍ୟପଟେ ଗୋଟିଏ ଗ୍ୟାସ୍ରେ ଗୋଟିଏ ଜାଗାରେ କିଛି 1/2 କପ୍ ପାଣି ଦେବା, ସେଥିରେ 1 କପ୍ ଚିନି ଦେବା, ଚିନିକୁ ସିରା କରିନେବା। ଅଧିକ ଚିନି ଚାହିଁଲେ ଆପଣ ଦେଇପାରିବେ, ମିଠା ଦୋକାନୀ ବହୁତ ଚିନି ଦେଇଥାନ୍ତି। ବେସନ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ସମୟ ତାହାକୁ ଭାଜିବା। ଏ ଚିନି ସିରାଟି ହାତକୁ ଯେତେବେଳେ ଟିକିଏ ଅଠାଳିଆ ଅଠାଳିଆ ଲାଗିବ ଆମେ ଜାଣିବା ଚିନି ସିରାଟି ହୋଇଯାଇଛି। ଏବେ ବେସନ ଠିକ୍ ଭାବେ ହୋଇଯାଇଛି, ସେଥିରେ 1 କପ୍ କ୍ଷୀର ଦେଇ ତାହାକୁ ଗୋଳାଇବା, ଅଳ୍ପ ଅଳ୍ପ କରି କ୍ଷୀରଟା ଦେବା, କ୍ଷୀର ଯେପରି ସବୁଆଡ଼େ ଠିକ୍ ଭାବେ ମିଶିଯିବ। କ୍ଷୀରଟା ପକାଇଲା ପରେ ତାକୁ କିଛି ସମୟ ଏଭଳି ଭାବେ ତାହାକୁ ଭଲ ଭାବେ ଭାଜି ନେବା। ଏବେ ଠିକ୍ ଭାବେ ହୋଇଯାଇଛି, ତାକୁ ଚିନିରେ ପ୍ରସ୍ତୁତ କରାଯାଇଥିବା ସିରାକୁ ସେଥିମଧ୍ୟରେ ଡାଳିଦେବା। ଚିନି ସିରା ପକାଇଲା ପରେ ତାପରେ ଭଲ ଭାବେ ମିଶାଇ ନେବା। ଆଉ ଅଳ୍ପ ଚାମଚ 2 ଚାମଚ ଘିଅ ମଧ୍ୟ ଟିକିଏ ଦେଇଦେବା,
ଏବେ ହେଇଗଲାଣି, ତାକୁ ଏବେ ବାହାର କରିନେବା। ତିନି ଚାରିଟି ଗୁଣ୍ଡ କରାହେଇଥିବା ଗୁଜୁରାତି ଗୁଣ୍ଡ ପକାଇବା, ଥାଇରେ ଢାଳି ତାକୁ ଭଲ ଭାବେ ଖେଳେଇ ନେବା। ତା ଉପରେ ଭଜା ଯାଇଥିବା ଆଲମଣ୍ଡ ଆଉ କାଜୁକୁ ତା ଉପରେ ପକାଇଦେବା, ପକାଇ ତାହାକୁ ଖଡ଼ିକା ସାହାଯ୍ୟରେ ଭଲ ଭାବେ ସବୁଆଡ଼େ ଲଗାଇଦେବା। ତାପରେ ଦୁଇ ଘଣ୍ଟା ସାଧାରଣ ଟେମ୍ପରେଚରରେ ଦୁଇ ଘଣ୍ଟା ରଖିଦେବା, ଫ୍ରିଜରେ ନ ରଖିଲେ ଚଳିବ। ଦେଖନ୍ତୁ ଦୁଇ ଘଣ୍ଟା ପରେ ଏମିତି ହୋଇଯାଇଛି, ତାକୁ ନିଜ ସାଇଜ୍ ଅନୁସାରେ ତାକୁ କାଟିନେବା। ବର୍ଫିଟା ବଢ଼ିଆ ହୋଇଛି, ଆଉ ଏକଦମ ଗୁଆ ଘିଅର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ହେଇଗଲା ପ୍ରସ୍ତୁତ ବେସନ ବର୍ଫି। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।